କୁହାଯାଏ ଯେ କୌଣସି କାର୍ଯ୍ୟକୁ ସିଦ୍ଧି କରିବାକୁ ହେଲେ ଗୋଟେ ଆଗ୍ରହ ନିହାତି ଦରକାର ଓଡ଼ିଶୀ ପ୍ରତି ଆଗ୍ରହ କେଉଁଠୁ ଦେଖିକି ଆସିଲା ମେ ବି ଆଇ ୱାଜ୍ ବର୍ନ ଟୁ ଡ୍ୟାନ୍ସ ମେ ବି ମୁଁ ଯେତେବେଳେ ମା ପେଟରେ ଥିଲି ସେତେବେଳଠୁ ମୋର ଇଚ୍ଛା ଥିଲା ଯେ ମୁଁ ଡ୍ୟାନ୍ସ ଶିଖିବି ଦଶରୁ ଅଧିକ ଆମେରିକା ଲଣ୍ଡନ ଭଳି ଦେଶ ସ୍ପେନ୍ ୟୁକ୍ରେନ୍ ଅନେକ ଦେଶ ଆପଣ ଯାଇଛନ୍ତି ତ ଆପଣ କ'ଣ ଲାଗେ ଯେ ବିଦେଶରେ ଓଡ଼ିଶୀକୁ କେତେ ସେମାନେ ପସନ୍ଦ କରନ୍ତି ଓଡ଼ିଶୀ ନୃତ୍ୟ ସବୁ ଜାଗାରେ ମୁଁ ଯେତେ ବି ପରଫର୍ମ କରିଛି ବିଦେଶରେ ବହୁତ ସେମାନଙ୍କୁ ପସନ୍ଦ ଦେନ୍ ଆଇ ଗଟ୍ ଷ୍ଟାଣ୍ଡିଂ ଓଭେସନ୍ ସବୁବେଳେ ମିଳୁଥିଲା ମୋତେ ଆପଣଙ୍କୁ ଲାଗେ ଡ୍ୟାନ୍ସ ଫର୍ମ ବହୁତ ଜଟିଳ ନା ବହୁତ ସହଜ କୌଣସି ଡ୍ୟାନ୍ସ ଫର୍ମ ସହଜ ନୁହେଁ ସବୁ ଜଟିଳ ଆଜିର ଅତିଥିରେ ଦେଖନ୍ତୁ ଓଡ଼ିଶୀ ନୃତ୍ୟ ଗୁରୁ ପଦ୍ମଶ୍ରୀ ଗୀତା ମହାଳିକ ଏପ୍ରିଲ 17 ତାରିଖ ସୋମବାର ସକାଳ 8:30